ଏ ପବିତ୍ର ତୁଳସୀକି କେତେବେଳେ ଗଣେଶଙ୍କୁ ଅର୍ପଣ କରିବେ ନାହିଁ। ଶ୍ରୀ ଗଣେଶ ତୁଳସୀ ମାତାଙ୍କୁ ଅଭିଶାପ ଦେଇଛନ୍ତି, ହେ ତୁଳସୀ ମାତା, ଆପଣ ଶ୍ରୀକୃଷ୍ଣଙ୍କର ପ୍ରିୟ, ଜଗନ୍ନାଥଙ୍କର ପ୍ରିୟ ହେଲେ ମଧ୍ୟ କେତେବେଳେ ମୋ ପୂଜାରେ ଆପଣ କଳିଯୁଗରେ ଲାଗିବେ ନାହିଁ। ଥରେ ମା ତୁଳସୀ ଗଙ୍ଗା ନଦୀ କୂଳରେ ବୁଲୁଥିଲେ। ଭଗବାନ ଶ୍ରୀ ଗଣେଶ ଆଜ୍ଞା ବ୍ରହ୍ମଚାରୀ ରୂପ ଧାରଣ କରି ଶରୀର ଏକ ଚନ୍ଦନ ବୋଳି ସେଠି ବସିକିରି ଧ୍ୟାନ କରୁଥିଲେ। ମାତା ତୁଳସୀ ଗଣେଶଙ୍କର ରୂପକୁ ଦେଖି ଆକୃଷ୍ଟ ହେଇଗଲେ ଏବଂ ବିବାହ ହେବା ପାଇଁ ପ୍ରସ୍ତାବ ଦେଲେ। ଶ୍ରୀ ଗଣେଶଙ୍କର ଧ୍ୟାନରେ ଭଗ୍ନ ଆସିଲା ବୋଲି ମାତା ତୁଳସୀଙ୍କୁ ସେ ବହୁତ ଅପମାନ ଦେଲେ ଏବଂ ବିବାହ କରିବା ପାଇଁ ମନା କରିଦେଲେ। ମାତା ତୁଳସୀ ଗଣେଶଙ୍କୁ ସେଇଠି ରାଗି ଯାଇ ଅଭିଶାପ ଦେଲେ, ହେ ଗଣେଶ, ତମେ ଆଜି ଯୋଉ ବ୍ରହ୍ମଚାରୀ ହେବାକୁ କହୁଛ, ତମର ଦିନେ ଦିଟା ସ୍ତ୍ରୀ ହବ, ତମେ ଯୋଡେ ସ୍ତ୍ରୀ କି ବାହା ହବ। ଗଣେଶ ମଧ୍ୟ ରାଗି ଯାଇ ତୁଳସୀ ମାତାଙ୍କୁ ଅଭିଶାପ ଦେଲେ ଯେ ତମେ ମର୍ତ୍ତ୍ୟ